ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କେମିତି ତଳେ ବସିକି ବିନା ଚେୟାର ଟେବୁଲରେ ସିଲେଇ କରିପାରିବା, ତାହା ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, କେମିତି ସିଲେଇ କରିବା ତାହା ମୁଁ ଏବେ ଦେଖାଉଛି। ଦେଖନ୍ତୁ, ମୁଁ ନେଇଛି ମୋର ଇଲେକ୍ଟ୍ରିକାଲ ମେସିନ୍। ତ ଆପଣମାନେ ଯେକୌଣସି ମେସିନ୍ ବି ନେଇକି ସିଲେଇ କରିପାରିବେ, କିନ୍ତୁ ସେ ମେସିନ୍ରେ ମଟର ଫିଟିଂ ଥିବା ଦରକାର। ଆପଣଙ୍କର ଯଦି ଲୁହା ମେସିନ୍ ଅଛି, ଯେଉଁଟା ଆମର ପ୍ୟାଡ଼େଲ୍ ଥାଏ ପାଦରେ, ସେ ମାନେ ବିନା ଇଲେକ୍ଟ୍ରିକାଲରେ ଚାଲେ, ତ ସେଥିରେ ଆପଣଙ୍କୁ ଫାଷ୍ଟ ମଟର ଫିଟିଂ କରିବା ପାଇଁ ପଡ଼ିବ। ତାପରେ ଯାଇକି ଆପଣ ତାକୁ ଏମିତି କରିପାରିବେ। ତ ଆପଣ ଯେଉଁଠି ବି ଥୋଇକି, ତଳେ ବସିକି, ଖଟ ଉପରେ ବସିକି, ଆରାମଲି ଚକାମାଳି ପକାଇକି ଆକୁ ସିଲେଇ କରିବେ। ତ ଦେଖନ୍ତୁ, ମୁଁ କେମିତି ପିକୋ ସିଲେଇ କରିକି ଆପଣମାନଙ୍କୁ ଦେଖାଉଛି। ମୋବାଇଲ ହାତରେ ଧରିକି ସୁଟ୍ କରୁଛି ଆଉ ସିଲେଇ ମଧ୍ୟ କରିପାରୁଛି। ତ ସେଇଟା ମୁଁ ତଳେ ବସିଛି ଆରାମସେ କମ୍ଫର୍ଟେବଲି, ତ କରିପାରୁଛି। ଦେଖନ୍ତୁ, ବବିନରେ ସୂତା ଲଗାଉଛି ମୁଁ। ତ ମୋ ଜଙ୍ଘ ତଳେ ମୁଁ ଏକ୍ସିଲେଟରଟିକୁ ରଖିଛି। ଯେମିତି ଆମେ ଗୋଡ଼ରେ ରଖିକି ଏକ୍ସିଲେଟରଟାକୁ ସିଲେଇ କରିଥାଉ, ତ ସେଇଟାକୁ ମୁଁ ଜଙ୍ଘରେ ରଖିକି ମୋତେ ଯେତିକି ପ୍ରେସରରେ ଦରକାର, ମୁଁ ସେତିକି ପ୍ରେସ୍ କରୁଛି। ତ ଆପଣ ବି କମ୍ଫର୍ଟେବଲି ଯେତିକି ପ୍ରେସ୍ରେ କରିପାରିବେ, ସେମିତି ହିଁ କରିବେ। ଫାଷ୍ଟ ଆପଣ ଖାଲିରେ ଟ୍ରାଏ କରିକି ଏମିତି କରନ୍ତୁ, ତାପରେ ଯାଇକି କପଡ଼ା ପକାଇକି କରିବେ। ନଚେତ୍ ଆପଣ ଫାଷ୍ଟ ଫାଷ୍ଟ କରି ନପାରିଲେ କପଡ଼ା ଖରାପ ହେଇଯିବ। ସେଥିପାଇଁ ଟ୍ରାଏଲ୍ କରିକି ଶିଖିଗଲା ପରେ ଆପଣ ତାକୁ କପଡ଼ା ପକାଇକି ଯେମିତି ଆରାମସେ ବସିକି ସିଲେଇ କରିପାରିବେ। ମୋ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ।